ଆନ୍ସି ମ୍ୟାମ୍। ମ୍ୟାମ୍ ଆପଣଙ୍କ ନାଁଟା ସଂଯୁକ୍ତା ତାରିଣୀ। ଆଚ୍ଛା, ଆପଣ ଆମର କୌଣସି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି ଆଇଏନ୍ସିର? ଆଚ୍ଛା, ଆପଣ କ'ଣ ହେଇଥିଲା ଆପଣ ତୁଳସୀ ଆଲୁ ଡାଇଜେସନ୍ ଖାଇଲେ? ସାର୍ ମୋର ସବୁବେଳେ ଦେହରେ ଥଣ୍ଡା ଲାଗି ରହୁଥିଲା, ତୁଳସୀଟା ଖାଇବା ମୋତେ ଦୁଇ ଦିନରେ ବହୁତ ରିଜଲ୍ଟ ମିଳିଲା। ଆଉ ମୋର ଗ୍ୟାଷ୍ଟ୍ରିକ୍ ସିଭିଅର୍ ମାନେ କଣ୍ଟ୍ରୋଲକୁ ବାହାରୁ, କିନ୍ତୁ ଡାଇଜେଷ୍ଟ ଖାଇବାରୁ ମୋତେ ଗୋଟେ 50% ଭଲ ଲାଗୁଛି। ଆଉ ଯେଉଁ ଆପଣଙ୍କ ପାଖରୁ ଆସିକିରି ଆଉ ଯେଉଁ ମେଡ଼ିସିନ୍ଟା ନେଇଛି ସେଇଟା ଖାଇଲା ପରେ ମୁଁ ଆପଣଙ୍କୁ ଆଉଥରେ କହିବି। ଆଚ୍ଛା, ଏବେ ଆପଣ କେତେ ଦିନ ହେଲା ଖାଇଛନ୍ତି ତୁଳସୀ ଆଲୁ ଡାଇଜେଷ୍ଟ? ତିନି ଦିନରେ ଆପଣ ଏତେ ବଢ଼ିଆ ରିଜଲ୍ଟ ହେଇଛି। ଆଉ ଆଉ ଏ ପୁଅ ପୁଅକୁ ସାର୍ ଆସ୍ଥମା ଟିକେ ଆଟାକ୍ କରିଛି ବର୍ତ୍ତମାନକୁ, ହେଲେ ଏଲୋପାଥିକ ହୋମିଓପାଥିକରେ ଟ୍ରିଟମେଣ୍ଟ ସରିଯାଇଛି, ହୋମିଓପାଥି ବର୍ତ୍ତମାନ ଚାଲିଛି, କିନ୍ତୁ ଯେତେବେଳେ ମୁଁ ତାକୁ ତୁଳସୀ ଦେଲି, ତୁଳସୀ ଦେଲା ପରେ ଆଇଏନ୍ସି ତୁଳସୀ ଦେଲି, ସିଏ ଦେଲା ପରେ ତାକୁ ବହୁତ ସାଟିସ୍ଫାଏ ଲାଗିଛି, ଭୋଇ ସୋଇ କମିଛି, କଫ କମିଛି। ଆଉ ବର୍ତ୍ତମାନ ସିଏ ଆପଣଙ୍କ ପାଖକୁ ଆସିଛି ଟିକେ ଟ୍ରିଟମେଣ୍ଟ ହେବା ପାଇଁ, ବୁଝିବା ପାଇଁ, ଆଉ ଟିକେ ସକ୍ସେସ୍ ହେବା ପାଇଁ। ଆଚ୍ଛା, ମାନେ ଆପଣ ଅଳ୍ପ ଦିନେ ଖାଇକିରି ଏତିକି ରେଜଲ୍ଟ, ଦୁଇ ତିନି ଦିନରେ ଏତିକି ରେଜଲ୍ଟ ପାଇଛି? ଯା ହଉ, ବହୁତ ବଢ଼ିଆ। ଆପଣ ଏଇଟା ଆଉ ଥରେ କଣ୍ଟିନ୍ୟୁ କରନ୍ତୁ। ଆଉ ଆମର ଏଇ ଭିଡ଼ିଓଟା ଏଥିପାଇଁ ଆମେ କରିଛୁ ଯେ ଯେଉଁମାନେ ବୁଝିପାରୁନାହାନ୍ତି ବା ଆମେ ଖାଇଲେ ଆମର କ'ଣ କ'ଣ ଫାଇଦା ହେଉଛି ସେମାନଙ୍କୁ ଏଇଟା ଜଣାଇବା ପାଇଁ। ଥ୍ୟାଙ୍କ ୟୁ, ଗୁଡ଼ ଆଇନ୍ସି। ଧନ୍ୟବାଦ।